ରାତିରେ ଘଟିଛି ନିର୍ମମ ହତ୍ୟାକାଣ୍ଡ। ଗୋଟିଏ ପରିବାରର ବାପା ମା ଏବଂ ପୁଅର ବେକ କାଟି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଯେଉଁ ଘଟଣା ଏବେ ଉତ୍ତରପ୍ରଦେଶର ଗାଜିପୁର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ମୃତକମାନେ ହେଲେ 45 ବର୍ଷୀୟ ମୁସିଂ ବିନ୍ଦ, ତାଙ୍କ ପତ୍ନୀ 40 ବର୍ଷୀୟ ଦେବନ୍ତୀ ବିନ୍ଦ ଏବଂ 20 ବର୍ଷୀୟ ପୁଅ ଆଶିଷ ବିନ୍ଦ। ମିଳିଥିବା ସୂଚନା ଅନୁଯାୟୀ ଗତ ରାତିରେ ଘର ବାହାରେ ମୁସିଂ ଓ ତାଙ୍କ ପତ୍ନୀ ଶୋଇଥିବା ସମୟରେ ଘର ଭିତରେ ବଡ଼ ପୁଅ ଆଶିଷ ଶୋଇଥିଲେ ଏବଂ ସାନ ପୁଅ ଯାତ୍ରା ଦେଖିବାକୁ ଯାଇଥିଲା। ଆଉ ବିଳମ୍ବିତ ରାତିରେ ସାନ ପୁଅ ଘରକୁ ଫେରିବା ପରେ ବାହାରେ ବାପା ମାଙ୍କ ରକ୍ତାକ୍ତ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ପରେ ସେ ନିଜକୁ ସମ୍ଭାଳି ନପାରି ବଡ଼ ଭାଇଙ୍କୁ ଡାକିବା ପାଇଁ ଭିତରକୁ ଯାଇଥିବା ବେଳେ ସେଠାରେ ବଡ଼ ଭାଇ ମଧ୍ୟ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଆଉ ଏହି ଘଟଣାକୁ ଦେଖି ସେ ଜୋରରେ ଚିତ୍କାର କରିବାରୁ ପାଖ ପଡ଼ୋଶୀମାନେ ସେଠାରେ ଆସି ପହଞ୍ଚିଥିଲେ। ତେବେ ଗୋଟିଏ ପରିବାରର 3 ଜଣଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଥିବା ଘଟଣା ସାମ୍ନାକୁ ଆସିଥିଲା। ଖବର ପାଇ ପୋଲିସ ଓ ଫୋରେନ୍ସିକ୍ ଟିମ୍ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ କିଏ ଓ କାହିଁକି ଏପରି ବିଭତ୍ସ ହତ୍ୟାକାଣ୍ଡ ଘଟାଇଛି ପୋଲିସ ତାହାର ତଦନ୍ତ ଜାରି ରଖିଛି।